ବନ୍ଧୁମାନେ, ଆଜିର ଭିଡ଼ିଓ ହେଉଛି ରାତିରେ ଶୋଇବା ସମୟରେ ଆମେ ସଂକଳ୍ପ କରୁଛେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ, କିନ୍ତୁ ନ ଉଠି ପାରିବାର କାରଣ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମ କାରଣ ହେଉଛି, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଶୋଇବାର ପ୍ରସ୍ତୁତି କିପରି କରିବା ଦରକାର। ଏହାର ପ୍ରସ୍ତୁତି ହେଉଛି, ରାତିରେ ଆମେ ଯେତେ ଶୀଘ୍ର ଶୋଇବା, ସକାଳୁ ସେତେ ଶୀଘ୍ର ଉଠିପାରିବା। କିନ୍ତୁ ଏହିସବୁ କରିବା ପାଇଁ ହେଲେ ଆମେ ଆଲାର୍ମକୁ ସକାଳ ପାଇଁ ନୁହେଁ, ବରଂ ରାତିରେ ଶୋଇବା ପାଇଁ ବ୍ୟବହାର କରନ୍ତୁ ଏବଂ ଶୋଇବାର ଅଧଘଣ୍ଟା ପୂର୍ବରୁ ଟିଭି, ମୋବାଇଲ ଏବଂ ଅନ୍ୟ କୌଣସି ବସ୍ତୁ ବ୍ୟବହାର ନ କରି ଆଧ୍ୟାତ୍ମିକ ପୁସ୍ତକ ପଢ଼ କିମ୍ବା ଧ୍ୟାନ କରନ୍ତୁ, ଯାହାଦ୍ୱାରା ନିଦ ଜଲ୍ଦି ଲାଗିବା ସହିତ ଗାଢ଼ ନିଦ ମଧ୍ୟ ହୋଇଥାଏ ଏବଂ ବିନା ଆଲାର୍ମ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିଥାଏ। ଦ୍ୱିତୀୟ କାରଣ ହେଉଛି, ବ୍ରହ୍ମ ମୁହୂର୍ତ୍ତର ପ୍ରସ୍ତୁତି କିପରି କରିବା ଦରକାର, ଯାହାଦ୍ୱାରା ଆଳସ୍ୟରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବା ସହିତ ଆପଣ ଚାହିଁଲେ ବି ନିଦ ଲାଗିବ ନାହିଁ। ଏହାର ପ୍ରସ୍ତୁତି ହେଉଛି, ପୂର୍ବ ରାତିରେ ସକାଳ ପାଇଁ ଏକ ସକାରାତ୍ମକ କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ, ଯେମିତିକି ଯୋଗ, ଧ୍ୟାନ, ପ୍ରାତଃ ଭ୍ରମଣ କିମ୍ବା ନିଜ ଦୈନନ୍ଦିନ ଜୀବନରେ କିଛି କର୍ମ କରିପାରୁଛନ୍ତି ତେବେ କରନ୍ତୁ। କିନ୍ତୁ ଯଦି ଏହିସବୁ କର୍ମ କରିବାରେ ନିଦ୍ରା ଆସୁଛି, ତେବେ ଏକ ସରଳ ଉପାୟ ହେଉଛି ସ୍ନାନ କରିବା ପାଇଁ ଚାଲିଯାଆନ୍ତୁ, ଯାହାଦ୍ୱାରା ତୁମେ ଚାହିଁଲେ ବି ତୁମକୁ ନିଦ୍ରା ଲାଗିବ ନାହିଁ ଆଉ ତୁମର ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ସଂକଳ୍ପ ପୂରଣ ହୋଇଯିବ। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଏକ ଗୁପ୍ତ ରହସ୍ୟ। ଆଉ ସେହି ଗୁପ୍ତ ରହସ୍ୟ ହେଉଛି, ଆମେ କେଉଁ ସମୟରେ ଉଠିବା? ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା। ବ୍ରହ୍ମ ମୁହୂର୍ତ୍ତ ସମୟ କେଉଁ ସମୟକୁ କୁହାଯାଏ? ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପୂର୍ବରୁ ଆରମ୍ଭ ହେଉଥିବା ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ସମୟ ପୂର୍ବରୁ ଆମେ କ'ଣ କରୁଛେ? ଶୋଇବା ସ୍ଥିତିରେ ଥାଆନ୍ତି। କାହିଁକି ଶୋଉଛେ? ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରୁହେ। ସ୍ୱାସ୍ଥ୍ୟ ସୁସ୍ଥ ରହିବା ପାଇଁ କେତେ ଘଣ୍ଟା ଶୋଇବା କଥା? 6 ଘଣ୍ଟା ଶୋଇବା କଥା। ତାହେଲେ ଆମେ କେତେବେଳେ ଶୋଇଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରିବା? ରାତ୍ର 10ଟାରେ। କାହିଁକି 10ଟାରେ? କାହିଁକି ନା ରାତ୍ର 10ଟାରୁ ଭୋର 4ଟା ପର୍ଯ୍ୟନ୍ତ ହେଉଛି 6 ଘଣ୍ଟା ଏବଂ ଭୋର 4ଟା ସମୟରୁ ଆରମ୍ଭ ହେଉଛି ବ୍ରହ୍ମ ମୁହୂର୍ତ୍ତ। ତାହେଲେ ରାତି 10ଟାରେ ଶୋଇବା ଦ୍ୱାରା ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରିବା ତ? ହଁ, ଉଠିପାରିବା। ଠିକ୍ ଅଛି, ତାହେଲେ ଆମେ ଉଠିପାରୁନେ କାହିଁକି? କାହିଁକି ନା ଆମେ ରାତିରେ ବିଳମ୍ବରେ ଶୋଉଛେ, ଯାହାଦ୍ୱାରା ଆମ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ନଥାଏ। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚାହୁଁଛେ, ତେବେ ସମୟକୁ ସମ୍ମାନ ଦେବାକୁ ପଡ଼ିବ, ଯାହାଦ୍ୱାରା ସମୟ ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠାଇଦେବ। ବନ୍ଧୁମାନେ, ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚାହୁଁଛନ୍ତି, କିନ୍ତୁ ନ ଉଠି ପାରିବାର ଦୁଃଖ ସବୁବେଳେ ଆପଣଙ୍କ ମନରେ ଘେରି ରହୁଛି କି? ତେବେ ଆପଣ ଏହି ଗୁପ୍ତ ରହସ୍ୟକୁ କେବଳ 7 ଦିନ ପାଇଁ ଅଭ୍ୟାସ କରନ୍ତୁ। ଦେଖିବେ, ବ୍ରହ୍ମ ମୁହୂର୍ତ୍ତରେ ନିଶ୍ଚୟ ଉଠିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।